ସବୁବେଳ ଖୁସି ଯେତେବେଳେ ମିଳିବ ନା ଗୀତ ଗାଇବା ଷ୍ଟାର୍ଟ ହେବ ହାତ ତ ଏମିତି ଭିତରକୁ ନେଇପାରିବନି ଆଜେ ମୋ ସମରେ ବଡ଼ା ବେଇମାନ ରେ ବଡ଼ା ପଛରେ ଯୋଉ ଲୋକ ଥିବ ଜଣେ କିଏ ଗୋଟେ ଥିବ ରାଗିକି ବେ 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 ତୋ ଭଳିଆ ବେଇମାନ ମୌସମ ଏଠି ନୁହେଁ ବାପା ପୁରା ମୌସମ ଠିକ ଅଛି ଯେମିତି ଡୋଡ଼ିଆ ଖରା ହୁଏ ସେମିତି ହେଇଛି ତୁ ବହୁତ ବେଇମାନି ଦେଖୁଛୁ ଚୁପ୍ ହେଇଯା ଚୁପ୍ ହେଇଯା ନହେଲେ ତ ନିଶକୁ ଅଲଗା କରିଦେବି ଭିଡ଼ିକି ଟାଣିକି ଅଲଗା କରିଦେବି ରୋଗ ହଉଛି ଗୋଟେ କିନ୍ତୁ ଖୁସି ଏତେ ମାତ୍ରାରେ ସାଇଲେଣ୍ଟ ହେବେନି ବାବୁ ଟିକେ ସିନା ଡରିଯିବେ ସାଇଲେଣ୍ଟ ହେଇପାରିବେନି ତାଙ୍କର ଗୁଣୁଗୁଣୁ କରିବାଟା ଷ୍ଟାର୍ଟ ଫେର ପଛବାଲା ପଚାର ଧୁଅ ତା ସାମ୍ନା ବାଲାକୁ ବି ଦିଆଯାଏ ନା ଏ ଛୁଟଲୁ ଗୁଣୁଗୁଣ ଗୁଣୁଗୁଣ କରୁଛି ନା ନା ହଁ ଭାଇ ଗୁଣୁଗୁଣ କରୁଛି ମୋର ବି କୁଣିଆ କଥାରେ ମୁଁ ଦନ୍ତକୁ ମୋ ରାଗ ଦାନ୍ତ ଝୋଳେଇ ଦେ ତା ବିରିୟାନୀ ଖାଇବା ଚାଲିବ ଏଠି ଗୁଜୁରି ଗୁଜୁରି ଚଲେଇଛି ଠିଆ ହେଇକି ବର୍ତ୍ତମାନ ଆସିବ ମାନେ ଇଏ ତ କଣ୍ଡିସନ ଦେଖୁଛ ଇଏ ଯୋଉ ଭିଡ଼ ଭିତରେ ଇଏଗୁଡ଼ା ସବୁ ଚାଲିବ ତା ଭିତରେ ବି ଏକଦମ ମାନେ ଅଲଗା ଲେବୁଲର ଲୋକ ବି ଥିବେ କେଉଁ କେଉଁ ଲେବୁଲର ଲୋକ ଟିକେ ଶୁଣିଦିଅ ଏ ଯୋଉ ଲାଇନ୍ରେ ଠିଆ ହେଇଛନ୍ତି କିଏ ଗୋଟେ ପଳେଇ ଆସିଥିବ ଲାଇନ୍ରେ ଲାଗିଯାଇଥିବ ପକେଟ୍ରେ ଜୋରି ଦୁଇ କିଲିଆ ଜୋରି ତିନିଟା ଖଣ୍ଡେ ନେଇକି ପଳେଇ ଆସିଥିବ ନେଇକି ଯିବ ଦଶ ଟଙ୍କାର ଯଦି ଦଶ ଟଙ୍କାରେ ଦେଲେ ଜଣକୁ ଯଦି ଗୋଟେ ମିଳିଲା ତାହେଲେ ଠିକ ଅଛି ଜଣେ ଦଶ ଟଙ୍କାରେ ଦଶଟା ମିଳିଗଲା ତାହେଲେ ଦୁଇ କିଲିଆ ଜୋରି ତିନିଟା ହେଲେ ହେଇଯିବ କ'ଣ ଅସୁବିଧା ଅଛି ନେଇଯିବା ଆଇଦେବା ଲାଇନ୍ରେ ଠିଆ ହେଇଥିବ ଜଣେ ତା ପଛରୁ ଦେଖିଦେବ ଯେ ଜୋରି ଅଛି ଭାଇ ବେ ଗୋଟେ ପଲିଥିନ୍ ମୋତେ ଦେଉନୁ ନା ପଲିଥିନ୍ କ'ଣ ନାଇଁ ସର୍ଟେଜ୍ ଅଛି ପଲିଥିନ୍ ତିନିଟା ଧରୁଛୁ ଗୋଟେ ଦେଉନୁ ଗୋଟେ ଫାଟିଗଲା ତ କ'ଣ କରି ଦେଖ ସିଏ କେମିତି ଭାବିକି ଆଗରୁ ଆସିଛି ହଉ ଠିକ୍ ଅଛି ଗୋଟେ ଫାଟିଗଲେ ଡବଲ କରିଦେବୁ ଆରଟା ଦେ ତୃତୀୟଟା କହିହବ କ'ଣ କାଲି ପୁଣି ଯଦି ଦେଲେ ସେ ସାର ମାନେ କି ଛୋଟ ଲୋକମାନେ ଦାନ୍ତରେ ଯେ ଚିକେନ୍ ଲାଗିଯାଏ ନା ଏ ସେଗୁଡ଼ା ବି କାଢ଼ିକି ଭାତ ଗୁଣ୍ଡେ ଗୁଣ୍ଡେ କରିକି ଖାଇଦେଉଥିବ ଇଏ କ'ଣ କଣ୍ଡିସନ ତାର ଟିକେ ଦେଖ ତା ଉପରେ ବର୍ତ୍ତମାନ ସମସ୍ତେ ରିଭେଞ୍ଜ ନେବା ଲାଗି ପୁରା ରେଡ଼ି ଯେ ୟାକୁ ନେବାକୁ ଦେବାନି ଦଉନି ଜରି ଦଉନି ନା ୟା ପାଳି ଯେତେବେଳେ ପଡ଼ିଯିବ ନା ନେବାର ଦଶ ଟଙ୍କିଆଟେ ବଢ଼େଇ ଦେଲା ବେଳକୁ ସିଏ କହୁଥିବ ଏ ବାବୁ ଖୁଚୁରା ମିଳିବ ନା ଟଙ୍କିକା କହିନି ନାହିଁ ମୁଁ ଗୋଟେ ହେଲେ ବି ଦେଇଦିଅ ନା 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 ଜଣକୁ ଗୋଟେ ମିଳିବ ସେ ଦଶ ଟଙ୍କାରେ ତମେ ମିଳିବନି ଏତିକି କହିଦେ ଭାଇ କିଛି ଗୋଟେ ହେଇପାରେ ହଟିଯା ଏତିକି କହିଦେ ନାହିଁ ଯୋଉ ରିଭେଞ୍ଜ ନେବା ଲାଗି ପଛରେ ଛିଡ଼ା ହେଇଥିବେ ନା ତା ବ୍ୟାକ ନେଇକି ମରି ଆସିଛି ଚଉଦ ପୁରୁଷ ମତେ ଭାଇ ମୋର ଟଙ୍କାଟେ ହେଇ ଟଙ୍କାଟେ ଦିଅ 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 ଥାଳି ଦିଅ ବଡ଼ା ଧରି ଖୁସିରେ ନେଇକି ହସି ହସି କି ବଡ଼ା ବେଇମାନ କିଏ ଗାଉଥିଲା ଆଉ ଥରେ ଗା ତ ବଢିଆ ଗୀତଟା ଗାଉଥିଲୁ କୋଡ଼ିରେ ଠିଆ କି ବାହାରିଗଲି ବାବୁ ବିରିୟାନୀ ଦିଅ ଏ ଆକୁ ଚପଲରେ ପିଟିଲ ଏଟା ପଳଉ ଏଠୁ ଠିଆ ହେଇକି ଏଠି ବକର ବକର କରୁଛୁ ପାଣ୍ଡୁ ଖରାପ ଠିଆ ହେଇକି ମୁଣ୍ଡ ଖରାପ କରୁଛି ଦେଖିଲେ ତ ଜରି ନେଇକି ଦଶ ଟଙ୍କାର ବିରିୟାନୀ ନେବାକୁ ଆସିଥିବା ଲୋକଟି ଗୋଟିଏ ପ୍ଲେଟ୍ ବି ନେଇକି ଯାଇପାରିଲାନି ଟକିକିଆ ବିରିୟାନୀ କହିଠୁ ଆମେ କ'ଣ ଶିଖିଲେ ଯେତିକି ମିଳୁଛି ପୂର୍ଣ୍ଣ ହସ୍ତରେ ଆଗକୁ ଖୁସି ମନରେ ବଢ଼ାଅ ଯେତିକି ମିଳିଲା ପଟିକି ପାଟରେ ପୁରେଇ ଦେଇକି ଖୁସି ହେଇଯାଅ ଯଦି ଅତିରିକ୍ତ ଭାବିବ ଏମିତି ବେକ ମୁଡ଼ିବ କିଏ ଖେଳ ତ ଖତମ ହେଇଯିବ କମେଣ୍ଟ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବ ସାଲ୍ୟୁଟ୍ ମାରିବ ପଳେଇବ ନମସ୍କାର।